ଦୁନିଆର ସବୁ ଜିନିଷ ରହିଯାଇପାରେ, ମାତ୍ର ଟାଇମ୍ ବା ସମୟ କେବେ ହେଲେ ରୁହେ ନାହିଁ। ଟାଇମ୍ ତ ଫ୍ରି, ମାତ୍ର ଆପଣ ତାକୁ କିଣିପାରିବେନି। ତାହା ପ୍ରାଇସଲେସ୍ ଅଟେ, ମାତ୍ର ଆପଣ ଏହାକୁ ବ୍ୟବହାର କରିପାରିବେ, କିନ୍ତୁ ଗୋଟିଏ ଥର ପାଇଁ ହେଲେ ମଧ୍ୟ ଯଦି ଏ ଆପଣଙ୍କଠୁ ଦୂର ଯାଉଛି ନା, ତେବେ ଆପଣ କେବେ ବି ହେଲେ ବି ଏହାକୁ ପାଇପାରିବେନି। ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଜାଣିଥିବେ କି ଟାଇମ୍ ଇକ୍ୱାଲ୍ସ ଟୁ ମନି। ଆମେ ସବୁବେଳେ କହିଥାଉ କି ଟାଇମ୍ ମନି ଠାରୁ ବଡ଼। ଆମେ ବି ଜାଣିଥାଉ ଏବଂ ଟାଇମ୍ ମନି ସହିତ ଆମେ କମ୍ପେୟାର କରିଥାଉ। ଯେତେବେଳେ ପଇସାର କଥା ଆସିଥାଏ, ସେତେବେଳେ ଆମେ ବୁଝି ସୁଝି ଡିସିସନ୍ ନେଇଥାଉ। 50 ଟଙ୍କା କି 10 ଟଙ୍କା ଖର୍ଚ୍ଚ କରିବାକୁ ହେଲେ ମଧ୍ୟ ଆମେ ଦୁଇଥର ବା 5 ଥର ଭାବିଥାଉ। ମାତ୍ର ସମୟର କଥା ଆସିଲେ ଆମେ ଟିକେ ବି ଭାବୁନୁ କି ଭାବିବାକୁ ଚେଷ୍ଟା ବି କରୁନୁ। କାହିଁକି? କାରଣ ଆମ ପାଖରେ ଅନେକ ସମୟ ରହିଛି। ଆଜି ଅଛି, କାଲି ଅଛି, ଗୋଟେ ସପ୍ତାହ ଅଛି, ଗୋଟେ ବର୍ଷ ଅଛି, ଜୀବନ ସାରା ଅଛି। ମାତ୍ର ପଇସାର କାହା ପାଖରେ ଅଛି, କାହା ପାଖରେ ନାହିଁ। ସେଥିପାଇଁ ଆମେ ମନିକୁ ଇମ୍ପୋର୍ଟାଣ୍ଟ ଦେଇଥାଉ, ମାତ୍ର ଟାଇମ୍କୁ ଇମ୍ପୋର୍ଟାଣ୍ଟ ଦେଇନଥାଉ। ଯଦି ଆପଣଙ୍କୁ ଲାଗୁଛି କି ସମୟ ବହୁତ ଅଛି, ତାହେଲେ ଆପଣ ଗୋଟିଏ ଭ୍ରମରେ ବଞ୍ଚୁଛନ୍ତି। କାରଣ ଟାଇମ୍ ହେଉଛି ପ୍ରାଇସଲେସ୍। ତାକୁ କେହି କିଣିପାରିବେନି କି କେହି ତାକୁ ପଛକୁ ଫେରାଇ ପାରିବେନି। 2000 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ କି ଯେଉଁ ମଣିଷ ଭାବିଥାଏ କି ମୋ ପାଖରେ ବହୁତ ସମୟ ଅଛି, ସେ ଗୋଟିଏ ଭୁଲ କରୁଛି। ଯଦି ତୁମକୁ ଲାଗୁଛି କି ମନି ଆଉ ଟାଇମ୍ ଗୋଟିଏ ସମାନ ଜିନିଷ, ତାହେଲେ ତୁମେ ଗୋଟିଏ ଭୁଲରେ ଅଛ। ଯଦି ବି ଭାବୁଛ କି ଟାଇମ୍ ବଡ଼ ମନିଠୁ, ତାହେଲେ ବି ତୁମେ ଭୁଲ କରୁଛ। ଟାଇମ୍ ମନି ବନେଇ ପାରିବ, ମାତ୍ର ମନି ଟାଇମ୍ରେ ବନେଇ ପାରିବନି କି ମନିରେ ତୁମେ ଟାଇମ୍କୁ କିଣିପାରିବନି। ଯଦି ତୁମେ ଗୋଟିଏ କରୋଡ଼ ଟଙ୍କା ବି ଦେଇଦିଅ, ମାତ୍ର ତୁମେ କେବେ ବି ଟାଇମ୍କୁ କିଣିପାରିବନି। ଯେତେ ହେଲେ ବି ଜାଣିଥିବ କି ତାସ୍ ଖେଳରେ 52 କାର୍ଡ଼ ସମାନ ଭାଗରେ ବଣ୍ଟାଯାଏ, ସେଇଭଳି ଟାଇମ୍କୁ ମଧ୍ୟ ସମାନ ଭାଗରେ ବଣ୍ଟା ଯାଇଛି। ଫରକ ଖାଲି ଏତିକି କି ତାକୁ କିଏ ୟୁଟିଲାଇଜ୍ କରୁଛି, ତାକୁ କିଏ ୟୁଟିଲାଇଜ୍ କରୁନାହାନ୍ତି। ଖ୍ରୀଷ୍ଟିଆନୋ ରୋନାଲ୍ଡୋ, ସେ ଏତେ ବଡ଼ ବ୍ୟକ୍ତି ହେଇଥିଲେ ମଧ୍ୟ ସେ ଟ୍ରେନିଂ ସରିଲା ପରେ, 12 ଘଣ୍ଟା ଟ୍ରେନିଂ କରିସାରିଲା ପରେ ଏକ୍ସଟ୍ରା ଟ୍ରେନିଂ କରୁଥିଲେ। ମାର୍କ ଜୁକରବର୍ଗ ତାଙ୍କ ଟାଇମ୍ ସେଭ୍ କରିବା ପାଇଁ ଡେଲି ଟି ସାର୍ଟ ପିନ୍ଧନ୍ତି, ସେମ୍ କଲର୍ ଟି ସାର୍ଟ ପିନ୍ଧନ୍ତି। ଏଲନ୍ ମସ୍କ 365 ଦିନ କାମ କରନ୍ତି, ଗୋଟିଏ ଦିନ ବି ରେଷ୍ଟ ନିଅନ୍ତିନି। ତ ଆମେ କାହିଁକି କରିପାରିବାନି? ଟାଇମ୍ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବାକୁ ଏବଂ ଜୀବନ ବନିଯାଏ ଯଦି ଟାଇମ୍ ତୁମକୁ ବନଉଛି। ଗୋଟିଏ ପିମ୍ପୁଡ଼ି ବି ଖାଦ୍ୟ ସଂଗ୍ରହ କରିଥାଏ, କାରଣ ସେ ଜାଣିଛି କି ବର୍ଷା ଦିନ ଆସିଲେ ସେ ଖାଇପାରିବନି। ଗରମରେ ସେ ଦୌଡ଼ି କଷ୍ଟ ପାଇ ଖାଦ୍ୟ ସଂଗ୍ରହ କରିଥାଏ। ମାତ୍ର ଆମେ ମଣିଷ ହୋଇ ମଧ୍ୟ କିଛି କରିନଥାଉ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବୁଦିନ ପଇସା ଆସିନଥାଏ, ମାତ୍ର ସବୁଦିନ 46,400 ସେକେଣ୍ଡ ଆପଣଙ୍କ ଆକାଉଣ୍ଟରେ ପଡ଼ିଯାଏ। ତୁମ ତୁମ ଜୀବନକୁ ଗୋଟେ ସେକେଣ୍ଡ ବି ନଷ୍ଟ କରନି। ନିଜେ ବଦଳି ଯାଅ, ନହେଲେ ସମୟ ତୁମକୁ ବଦଳାଇ ଦେବ। ଯଦି ନିଜେ ବଦଳି ଯାଉଛ, ତାହେଲେ ଠିକ୍। ଯଦି ସମୟ ତୁମକୁ ବଦଳାଉଛି ନା, ତାହେଲେ ତୁମେ ବହୁତ କଷ୍ଟ ପାଇବ। ଯେଭଳି ସେୟାର ମାର୍କେଟରେ ପଇସା ଲଗାଇବା ଦ୍ୱାରା ତୁମର ପଇସା ବୁଡ଼ିଯାଏ, ସେଭଳି ଭୁଲ ରାସ୍ତାରେ ଯିବା ଦ୍ୱାରା ତୁମର ଜୀବନ ଖରାପ ହେଇଯିବ ଏବଂ ତୁମର ସବୁକିଛି ବୁଡ଼ିଯିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ହିନ୍ଦ, ଜୟ ଭାରତ।